ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ପ୍ରଶ୍ନ ତ ନୁହେଁ, ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମତଃ ଯାହା ଆଜିର ପ୍ରଶ୍ନ ଛତୁଆ ଉପରେ, ସେନ୍ସିଟିଭ୍ ମ୍ୟାଟର, ପିଲାମାନଙ୍କ ଭବିଷ୍ୟତର କଥା, ତେଣୁ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଛତୁଆର ମାନ ଖରାପ ହେଉଛି, ତେଣୁ ଛତୁଆର ମାନକୁ ଯାଞ୍ଚ କରିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଉ। ଏବଂ ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ ତାରାଉ ମଧ୍ୟ କହୁଥିଲେ, ଯଦି ଜିଲ୍ଲାବାରୀ କିମ୍ବା ରାଜ୍ୟ ସ୍ତରୀୟ ବ୍ୟବସ୍ଥା କରାଯାଏ ଏବଂ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ, ତାହେଲେ ହୁଏତ ମାନ ଆଉ ଟିକେ ଅଧିକ ଭଲ ହୋଇପାରିବ। ଏବଂ ଦ୍ୱିତୀୟଟି ଗୋଟେ ଅନୁରୋଧ ଅଛି ମୋର, ଯେ ରାଜ୍ୟରେ ସମୁଦାୟ 37,630 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 6,505 ଅଙ୍ଗନବାଡ଼ିରେ ଟଏଲେଟ୍ ନାହିଁ, ବିଶେଷ ଭାବରେ ଚାଇଲ୍ଡ ଫ୍ରେଣ୍ଡଲି ଟଏଲେଟ୍ର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ଜାଗାରେ, ଯେଉଁ ଜିଲ୍ଲାମାନଙ୍କରେ ଏ ବ୍ୟବସ୍ଥା ହୋଇନାହିଁ, ତା ପାଇଁ ଟିକେ ତ୍ୱରିତ ପଦକ୍ଷେପ ନିଆଯାଉ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଭାବୁଛି ଯେଉଁ ଛତୁଆ ପାଇଁ ଯେଉଁ ଆବେଗ ମାନ୍ୟବର ବିଧାୟକଙ୍କର ଅଛି, ଆମେ ସମସ୍ତେ ଗୃହରେ ଜାଣିଛେ କି ପ୍ରତିବର୍ଷ ଫେବୃଆରୀରେ ଆରମ୍ଭ ହୋଇ 31 ମାର୍ଚ୍ଚ ଶେଷ ସୁଦ୍ଧା ଛତୁଆ ଚୟନ ପ୍ରକ୍ରିୟା ଶେଷ ହୁଏ। ତେଣୁ ଆମେ ଯାଞ୍ଚ କରି ତାର ରିପୋର୍ଟ ସବମିଟ୍ କରିବା ଏବଂ ତୁରନ୍ତ ଆପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଛତୁଆମାନଙ୍କ ଉପରେ ନେବା ପାଇଁ ମୁଁ ଗୃହକୁ ଆଶ୍ୱସ୍ତ କରୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ ଅଲଗା ପ୍ରଶ୍ନଟା ପଚାରିଛନ୍ତି କି ଅଙ୍ଗନବାଡ଼ି ରିଲେଟେଡ଼ ଅଛି, ସେଇଟା ମୁଁ ଆପରେ ଯୋଗାଇ ଦେବି।